ଏମାନଙ୍କୁ ମିଳିବାକୁ ଯାଉଛି ସାହାରା ଟଙ୍କା। ସାହାରା ନିବେଶକଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା, ସଂସଦରେ ଅର୍ଥମନ୍ତ୍ରୀ ସୀତାରମଣଙ୍କ ସୂଚନା। ତେବେ କେଉଁମାନେ ପାଇବେ, କ'ଣ ରହିଛି ଅପଡେଟ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସାହାରା ସହ ଜଡ଼ିତ ବକେୟା ରାଶି ସମ୍ପର୍କରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ବିସ୍ତୃତ ସୂଚନା ଦେଇଛନ୍ତି। ସେ କହିଛନ୍ତି ସାହାରା ଇଣ୍ଡିଆ ରିଅଲ ଇଷ୍ଟେଟ୍ କର୍ପୋରେସନ୍ ଲିମିଟେଡ୍, ସାହାରା ହାଉସିଂ ଏବଂ ସାହାରା ଇଣ୍ଡିଆ କର୍ପୋରେସନ୍ର ନିବେଶକଙ୍କ ଆନୁମାନିକ ସଂଖ୍ୟା ହେଉଛି 3.7 କୋଟି। ତେବେ ଏହି ମାମଲାର ଯାଞ୍ଚ ସୁପ୍ରିମକୋର୍ଟଙ୍କ ଦ୍ୱାରା କରାଯାଉଛି। ଅବସରପ୍ରାପ୍ତ ଜଷ୍ଟିସ୍ ବିଏନ୍ ଅଗ୍ରୱାଲ କମିଟି ସମସ୍ତ ପ୍ରକ୍ରିୟା ଉପରେ ତଦାରଖ କରୁଛନ୍ତି। ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି ଯେ 138.7 କୋଟି ଟଙ୍କା ମୂଲ୍ୟର ଦାବି ଜାରି କରାଯାଇଥିବା ବେଳେ 25,781 କୋଟି ଟଙ୍କା ପ୍ରଦାନ କରିବାକୁ ବାକି ଅଛି। ତେବେ ସାହାରା ଭାରତରେ 18 ସମ୍ପତ୍ତି ସଂଲଗ୍ନ ହୋଇଛି ଏବଂ ସମବାୟ ମନ୍ତ୍ରାଳୟ ଗଠନ ଉପରେ 2.21 କୋଟି ଟଙ୍କା ଦାବି ଗ୍ରହଣ କରାଯାଇଛି। ତେବେ ଅନଲାଇନ୍ ପୋର୍ଟାଲକୁ ଯାଇ ସେମାନଙ୍କ ଦାବି ପଞ୍ଜୀକରଣ କରିବାକୁ ଅର୍ଥମନ୍ତ୍ରୀ ନିବେଶକମାନଙ୍କ ନିବେଦନ କରିଛନ୍ତି, ଯାହାଦ୍ୱାରା ସେମାନଙ୍କୁ ଠିକ୍ ସମୟରେ ଟଙ୍କା ପ୍ରଦାନ କରାଯାଇପାରିବ। ଅର୍ଥମନ୍ତ୍ରୀ କହିଛନ୍ତି ଆମେ 3 ଥର ଜନସାଧାରଣଙ୍କ ଆବେଦନ କରିଛୁ ଏବଂ ପୁଣି ଥରେ କହୁଛୁ ଯେଉଁମାନେ ସାହାରା ଟଙ୍କା ବିନିଯୋଗ କରିଛନ୍ତି ସେମାନେ କାଗଜପତ୍ର ଆଣି ସେମାନଙ୍କ ଟଙ୍କା ନିଅନ୍ତୁ। ସଂସଦରେ ରାଜସ୍ଥାନ ସାଂସଦ ଅମରା ରାମ ଏବଂ ମଧ୍ୟପ୍ରଦେଶ ସାଂସଦ ଗଣେଶ ସିଂ ସାହାରା ଏବଂ ପିଏଲ୍ର ନିବେଶକ ଦେୟ ଫେରସ୍ତ ଉପରେ ପ୍ରଶ୍ନ ଉଠାଇଥିଲେ। ତେବେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ବିଚାରପତି କମିଟିର ନିଷ୍ପତ୍ତି ସରକାର ପାଳନ କରିବେ ଏବଂ ସମ୍ପତ୍ତି ନିଲାମ ପ୍ରକ୍ରିୟା ଚାଲିଛି। ସେ କହିଛନ୍ତି ଯେଉଁମାନଙ୍କର କାଗଜପତ୍ର ଅଛି ସେମାନଙ୍କର ଦାବି ଯଥାଶୀଘ୍ର ସମାଧାନ ହେବ ଏବଂ ସମ୍ପତ୍ତି ନିଲାମ ପ୍ରକ୍ରିୟା ଜାରି ରହିବ।